ହାଇ ଫ୍ରେଣ୍ଡସ୍, ମୁଁ ବିଜୟଲକ୍ଷ୍ମୀ। ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯିଏକି ଆମକୁ ଜଣାଇଦେବ କି କିଏ ଆମର ଶତ୍ରୁ ଆଉ କିଏ ଆମର ମିତ୍ର, ହେଲା କି? ଆଉ କିଏ ଆମ ଆଖପାଖରେ ଆମ ବିଷୟରେ କିଏ ଷଡ଼ଯନ୍ତ୍ର କରୁଛି, କିଏ ଆମକୁ ନେଇକି ଆମ ମନ ଭିତରେ କିଛି କରୁଛି, ଏମିତି କିଛି ବହୁତ କଥା କିଛି ଆମେ ଜାଣିବା। ଖାସ କରି ଜାଣିବା କିଏ ଆମର ବେଷ୍ଟ ଫ୍ରେଣ୍ଡ, କିଏ ଆମ ପାଇଁକା ବେଷ୍ଟ। ଆଉ ପ୍ରଥମତଃ ତ ମା ବାପା ଆମ ପାଇଁ ତ ନିଶ୍ଚିତ ବେଷ୍ଟ ହୁଅନ୍ତି, ସବୁବେଳେ ଆମର ବିନା ସ୍ୱାର୍ଥରେ ଆମ ପାଇଁକା କାର୍ଯ୍ୟ କରିଥାନ୍ତି। ତାଙ୍କୁ ଛାଡ଼ିକି ଯେଉଁମାନେ ଆମର ଅଛନ୍ତି, ଫ୍ୟାମିଲିକୁ ଛାଡ଼ିକି ଆମ ପାଇଁକା ଯିଏ ଅଛନ୍ତି, ଯେଉଁ ବନ୍ଧୁ, ଆମ ସାଙ୍ଗମାନେ, ଆମ ସାଙ୍ଗସାଥି, ସହୋଦର, ଆଉ ତୁମ ପ୍ରେମିକ, ତୁମ ପ୍ରେମିକା ମାନେ, ସିଏ ଆମ ମାନଙ୍କ ପାଇଁକା ଭଲ ନା ଖରାପ, ସିଏ ଆମ ପାଇଁକା କେମିତି, ତାଙ୍କ ମନରେ କ'ଣ ଅଛି, ଆମେ କିଛି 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 ଉଦାହରଣରୁ ନିଶ୍ଚିତ ଜାଣିପାରିବା, ତାଙ୍କ କାର୍ଯ୍ୟକଳାପରୁ ନିଶ୍ଚିତ ଜାଣିପାରିବା। ତେଣୁ ଏ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ଯେମିତିକି ତୁମେ ଜାଣିବାକୁ ପାଇପାରିବ କି ସିଏ ତୁମ ପାଇଁକା କ'ଣ କରୁଛି ଆଉ ତମକୁ ନେଇକି ତା ମନରେ କ'ଣ ଅଛି। ସିଏ ତୁମର ହଉ ବେଷ୍ଟ ଫ୍ରେଣ୍ଡ, ହଉ ଓନ୍ଲି ଫ୍ରେଣ୍ଡ, ହଉ ତୁମର ଯିଏ କିଏ ବି, ଠିକ୍ ଅଛି। ଏବେ ଜାଣିବା କେମିତି। ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ପ୍ରଥମେ ଯାଇକି ତୁମ ପାଖରେ ପହଞ୍ଚିବ ଭିଡ଼ିଓଟି ଆଉ ଜାଣିବାକୁ କିଛି ପାଇବେ ମଧ୍ୟ। ଆଉ ମୋ କଥା ଆପଣଙ୍କ ହୃଦୟକୁ ଛୁଇଁବ ମୋତେ ଲାଗୁଛି, ଠିକ୍ ଅଛି। ଆମେ ପ୍ରଥମେ ଜାଣିବା ଯିଏ ଆମକୁ ନେଇକି ସିରିୟସ୍ ଅଛି କି ନାହିଁ, କି ଆମକୁ ସିଏ ମୋର ବେଷ୍ଟ ଫ୍ରେଣ୍ଡ, ସିଏ ମୋତେ ନେଇକି କ'ଣ ଭାବୁଛି। ଆକୁ ପ୍ରଥମେ ଜାଣିବା ପୂର୍ବରୁ ତାର କାର୍ଯ୍ୟକଳାପକୁ ଆମକୁ ପରୀକ୍ଷଣ କରିବାକୁ ପଡ଼ିବ, ଯେଉଁଟାକି ଏଫର୍ଟ କୁହାଯାଏ। ତାର ଏଫର୍ଟ, ତାର ମାନେ କ'ଣ ସିଏ କାର୍ଯ୍ୟ କରୁଛି, ସିଏ ଆମ ପାଇଁକା କ'ଣ କରୁଛି କ'ଣ ନାହିଁ, ତାର କାର୍ଯ୍ୟରୁ ହିଁ ଜଣା ପଡ଼ିଯିବ କି ସିଏ ଆମକୁ କେତେ ନେଇକି ସିରିୟସ୍, ଠିକ୍ ଅଛି। ତ ଗୋଟେ ଆମର ବେଷ୍ଟ ଫ୍ରେଣ୍ଡ ଯିଏ, ସିଏ ସବୁବେଳେ ଦୁଃଖରେ ସୁଖରେ ଆମର ସାଥି ଦେବା ଆବଶ୍ୟକ। କେମିତି ନା ତୁମର ଯେତେବେଳେ ଟଙ୍କା ପଇସା ତୁମ ପାଖରେ ଅଛି, ସେତେବେଳେ ମଧ୍ୟ ତୁମର ସେ ସାଙ୍ଗ ଅଛି, ଆଉ ଯେତେବେଳେ ତୁମଠୁ ଟଙ୍କା ପଇସା ଦୂରେଇ ଯାଇଛି, ତୁମେ ଟୋଟାଲି ଭିକାରୀ ଅବସ୍ଥା, ଯେଉଁଟାକି ଆମକୁ କ'ଣ ବହୁତ ଦୟନୀୟ ଦରିଦ୍ର ଅବସ୍ଥାରେ ପହଞ୍ଚାଇଛ, ସେତେବେଳେ ବି ସେ ତୁମ ହାତ ଧରିଛି, ପ୍ରଥମ ବନ୍ଧୁ। ଆଉ ଜଣେ ଜଣେ ଅଛନ୍ତି ଯେଉଁମାନେ ଖରାପ ଲୋକ, ଯେଉଁମାନେ ଆମକୁ ଆମର ଖରାପ ଚାହାନ୍ତି, ସିଏ ତୁମର ଠିକ୍ ସୁଖ ବେଳେ ତୁମ ପାଖରେ ହାଜର ହେଇଯିବେ, ଭାଇ କ'ଣ କରୁଛୁ, କେମିତି ଅଛୁ, ଭଲ ଅଛୁ, ଆଉ ତମ ଏମିତି କରିକି ସେ ତୁମଠୁ ହାସଲ କରିନେବେ ତାଙ୍କ ଖୁସି, ଠିକ୍ ଅଛି। ଆଉ କିନ୍ତୁ ରିଅଲ୍ ଫ୍ରେଣ୍ଡ ମାନେ ସେମିତି ନୁହଁ, ନିଜର ବିନା ସ୍ୱାର୍ଥରେ ତୁମ ସହିତ ସାଙ୍ଗ ହେବେ, ତୁମ ସହିତ ତାଙ୍କର ସ୍ୱାର୍ଥ ହେଲା ତୁମେ, ମନେ ରଖ, ଯେଉଁମାନେ ରିଅଲି ତାଙ୍କର ସ୍ୱାର୍ଥ ହେଲା ତୁମେ, ଦୁଃଖ ସୁଖ ଏନି ଟାଇମ୍ ତୁମ ସାଥିରେ ଥିବେ, ତୁମର କେୟାର ନେଉଥିବେ, ତୁମ ଭଲ ମନ୍ଦ ସବୁ କିଛି ବୁଝୁଥିବେ। କିନ୍ତୁ ଅଲଗା ଲୋକ ଯେଉଁମାନେ ତୁମ ପ୍ରତି ଚକ୍ରାନ୍ତ କରୁଛନ୍ତି, ସେ ଓନ୍ଲି ଫର୍ ସେଲ୍ଫନେସ୍, ଠିକ୍ ଅଛି। ନିଜର ଖୁସି ପାଇଁ ସେମାନେ କିଛି ବି କରିପାରନ୍ତି। ତୁମକୁ ମିଠା ମିଠା କଥା କହିବେ, ତୁ ହିଁ ମୋର ସବୁ କିଛି ଜାନୁ, ତୁ ହିଁ ମୋର ସବୁ କିଛି, ମୁଁ ତ ବିନା ରହିପାରିବିନି ନା ଗୋଟେ ମୁହୂର୍ତ୍ତ। ବେଷ୍ଟ ଫ୍ରେଣ୍ଡ ହଉ କି ମାନେ ମାନେ ବେଷ୍ଟ ଫ୍ରେଣ୍ଡ ମାନେ ତୁମକୁ ମିତ୍ରତା ଦେଖେଇଥିବ, ଜାଣିଛୁ ତୁ ହିଁ ମୋର ଏକା ସାଙ୍ଗ, ପରୀକ୍ଷା କିଛି ଦିନ ଥିବ, ତୁ ହିଁ ତ ମୋର ସବୁଠୁ ଭଲ ସାଙ୍ଗ, ଆଉ ଏକ ନମ୍ବର ସାଙ୍ଗ ତୁ ମୋର। ସେତିକିବେଳେ ନୋଟ୍ ଫୋଟ୍ ଦରକାର ପଡ଼ିବ, ସେଥିପାଇଁକା ତୁ ହିଁ ମୋର ପରମ ସାଙ୍ଗ। ଯିଏ ତ ସରଳ ବିଶ୍ୱାସୀ, ସିଏ ବିଶ୍ୱାସ କରିଯିବ ଆଉ ତାକୁ ପୁରା ବୁଝିପାରୁଥିବେ, ନୋଟ୍ ଫୋଟ୍ ଦେଇକି ପୁରା ରେଡ଼ି କରିଦେଲା ପରେ ଯେମିତି ପରୀକ୍ଷାଟା ସରିଗଲା, ଯେମିତି ରାଜନୀତି ଲୋକ ଯେମିତି ପରୀକ୍ଷାଟା ସରିଗଲା, ଭାଇ ତୁ କିଏ ନା ମୁଁ କିଏ, ଏମିତି ଦେଖାହେଲେ ହାଏ ହାଏ କେମିତି ଅଛୁ। କିନ୍ତୁ ରିଅଲ୍ ଫ୍ରେଣ୍ଡ ଏଇ ପଢ଼ିବୁ, ମୋତେ ପଢ଼େଇବୁ, ତାଗିଦ କରିବ, ଆଉ ତୁମର କୌଣସି ନା ଖରାପ ବାଟରେ ଆଉ ଭଲ ବାଟରେ ଯଦି ତୁମେ ଯାଉଛ, ତାହେଲେ ସିଏ ତୁମକୁ ଯଦି ଖରାପ ବାଟରେ ଗଲା କାନ ମୋଡ଼ି ଢୋକିନା ଚଟକଣି ବଜେଇ କହିବ, ଭାଇ ଫେରିକି ଆ, ଫେରିକି ଆ ସେ ବାଟରୁ, ସେ ବାଟରୁ ଫେରିକି ଆଉ ଭଲ ବାଟରେ ଯା। ଆଉ ଯଦି ତୁମର ଯିଏ ଖରାପ ବନ୍ଧୁ, ସିଏ ତୁମକୁ କ'ଣ କରିବ, ସେ ବାଟରେ ଯାଉଛି ଯଦି ସେ ଯାଉ, କାଳେ ମୋର ସ୍ୱାର୍ଥ ହାସଲ ହେଇପାରିବନି, ଯଦି ମୁଁ ତାକୁ ମନା କରିବି ସେ ମୋତେ ମୋ ଫ୍ରେଣ୍ଡ ବୋଲି ଭାବିବନି କି, ଏମିତି କିଛି ଭାବିବ, ଠିକ୍ ଅଛି। ଆଉ ଗୋଟେ ଭଲ ସାଙ୍ଗ ସେ ତୁମ କାନ ମୋଡ଼ିକି ଚଟକଣି ବଜେଇବ, କହିବ ନା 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 ଏଇଟା ଖରାପ ବାଟ, ତୁ ଯା ନା, ସିଏ ମୋତେ ଖରାପ ଭାବୁ ଆଉ ଭଲ ଭାବୁ ସେଇଟା ଚିନ୍ତା କରିବ, ଠିକ୍ ଅଛି। କିନ୍ତୁ ଗୋଟେ ଖରାପ ସାଙ୍ଗ ଏଇଟା କେବେ ଚିନ୍ତା କରିବନି ନା, ସେ ଖରାପ ବାଟରେ ଯାଉଛି, ଯାଉ ନ ଯାଉ ମୋର କିଛି ଫରକ ପଡ଼ୁନି, ଠିକ୍ ଅଛି। ଆଉ ରହିଲା ମନି, ତୁମର ମନିକୁ ନେଇକି ସେ କେବେ କିଛି ସିରିୟସ୍ ନଥିବ, ତୁମର ସେ ଯେମିତି ଟଙ୍କା ବହୁତ ଥାଉ କି ଖରାପ, ମାନେ ବହୁତ ଥାଉ କି ତୁମେ ଖରାପ ଅବସ୍ଥାକୁ ଆସିଥାଅ, ଦରିଦ୍ର ଅବସ୍ଥାକୁ ଆସିଥାଅ, ତାକୁ କିଛି ବି ଫରକ ପଡ଼ିବନି। ତୁମକୁ ନେଇକି ସେ ଯଦି ସିରିୟସ୍ ଥିବ, ହୃଦୟରେ ତୁମ ପାଇଁ ଯଦି ତା ମନରେ ଜାଗା ଥିବ। ଆଉ ଜଣେ ଜଣେ ତୋ ବା ତୋ ହୃଦୟରେ ତୋର ଯେଉଁ 12 ମୋର ଯେଉଁ ଜାଗା ନାହିଁ, ତାକୁ କବଲା କରିଦେଇଛି ତୋ ନାଁରେ। କିନ୍ତୁ କିଛି ଦିନ ପରେ ତାର ସ୍ୱାର୍ଥ ହାସଲ ହେଇସାରିଲା ପରେ ହେଇ ସେ କବଲାଟାକୁ ଧଇଲା ଚିରିଦବ। ଆଉ ମାନେ ବୁଝିପାରୁଛ ତ, ହୃଦୟରେ ଥିବା ଜାଗାଟା କ'ଣ ମଉଳିଗଲା? ତତେ ନେଇ ସ୍ୱପ୍ନ ମୁଁ ଦେଖିଛି ଏତେ ସାରା, ସେ ସବୁ କ'ଣ ଭାଙ୍ଗିଗଲା? ଗୋଟେ ଗୀତ ଅଛି ନି, କ'ଣ ମନ ଯଦି ଭାଙ୍ଗି ଯାଏ, ନାଇଁ ନାଇଁ ସରି, ମନେ ଯଦି ଲାଗେ ନିଆଁ ଶ୍ରାବଣ ଲିଭେଇ ପାରେ ନା। ତା ମାନେ ମନ ଯଦି ଥରେ କାହା ପାଖରୁ ଭାଙ୍ଗିଗଲା ନା, ଯୋଡ଼ି ହବାଟା ବହୁତ ମୁସ୍କିଲ। ସେମିତି ଖରାପ ଲୋକ ଆଉ ଭଲ ଲୋକଙ୍କ ଭିତରେ ଥିବା ଏଫର୍ଟକୁ ଦେଖନ୍ତୁ, ତାଙ୍କର କାର୍ଯ୍ୟକାରିତାକୁ ଦେଖନ୍ତୁ, ସିଏ କେମିତି କାର୍ଯ୍ୟ କରୁଛି ଆଉ ଇଏ କେମିତି କାର୍ଯ୍ୟ କରୁଛି, ତାହେଲେ ଜାଣିପାରିବେ ଯେ ଇଏ ହେଉଛି ଭଲ କି ଇଏ ହେଉଛି ମୋ ପାଇଁ ଖରାପ, ଇଏ ହେଉଛି ଭଲ ବୋଲି। ଆଉ ମିଠା ମିଠା କଥା କହିକି କାହା କଥାରେ ଭାସି ଯାଆନ୍ତୁନି। ଆଉ ହଁ, ଆଉ ଗୋଟେ କଥା ହେଲା କିଏ ଖରାପ, ଆଉ ଗୋଟେ ମାନେ ଦେଉଛି ଉଦାହରଣ କି ସେ ତୁମକୁ ସବୁବେଳେ ଯଦି ତୁମ ପାଇଁ କିଛି କରିଛି, ତାହେଲେ ସେ ସବୁବେଳେ କହୁଥିବ ମୁଁ ତୋ ପାଇଁ ଏଇଟା କଲି, ତୁ ମୋ ପାଇଁ, ମୁଁ ତୋ ପାଇଁ ଏଇଟା କରିଥିଲି, ତୋ ପାଇଁ ମୁଁ ସେଇଟା କରିଥିଲି, ତୋତେ ମୁଁ ଏଇଟା ଦେଇଥିଲି, ତୋତେ ମୁଁ ସେଇଟା ଦେଇଥିଲି। ତା ମାନେ ସେ ଦେଇଛି କେବଳ ପାଇବାର ଆଶାରେ ତମକୁ ଦେଇଛି, ସେ ତୁମଠୁ ନବ ଅବଭିୟସଲି। କିନ୍ତୁ ଯଦି ଗୋଟେ ଭଲ ସାଙ୍ଗ ତୁମର ଅଛି କି ଭଲ ତୁମ ଜୀବନସାଥୀ ହେବାକୁ ଯାଉଛି, ତାହେଲେ ସେ କେବେ ଏମିତି କିଛି କହିବନି, ଠିକ୍ ଅଛି? ଅଲରେଡ଼ି ସେ କହିବ କି ସେ ତ ମୋର ନା, ମୁଁ ମୋର, ସିଏ ମୋର, ମୁଁ ତାକୁ ଦେଲି, ମୋ ସାଙ୍ଗ ହଉ, ମୋ ବୟଫ୍ରେଣ୍ଡ ହଉ, ମୋ ଗର୍ଲଫ୍ରେଣ୍ଡ ହଉ, ଠିକ୍ ଅଛି। କିନ୍ତୁ ଯଦି ଗୋଟେ ଖରାପ ଲୋକ, ମୁଁ ତୋତେ ଦେଇଥିଲି, ମୁଁ ତ ତୋ ପାଇଁ ଏଇଆ କରିଥିଲି, ମୁଁ ତୋ ପାଇଁ ଯାଇଥିଲି ଭୁବନେଶ୍ୱର, ମୁଁ ତୋ ପାଇଁ ଗୋଟେ ଡ୍ରେସ୍ ଆଣିଥିଲି କି ନାହିଁ, ଏମିତି କହି ହେଉଥିବ ଯେଉଁଟା ବାରମ୍ବାର, ସେଇଟା ସେ ହେଉଛନ୍ତି ପ୍ରକାଣ୍ଡ ଗାଲୁଆ, ଠିକ୍ ଅଛି? ମନ ଭିତରେ ତୁମ ପ୍ରତି କେବଳ ତାଙ୍କର କିଛି ନାହିଁ, ଖାଲି ତୁମକୁ ଝୁଣିବାର ଆଶା ହେଲା। ଆଉ ସବୁବେଳେ ମନେ ରଖିବ କହନ୍ତିନି, ଦୂରେଇକି ରହିବ ସବୁବେଳେ ସଜ୍ଜନ ଆଉ ଅସଜ୍ଜନ। କେବଳ ଯଦି ନିଜ ନ ଜାଣିଛ ତାକୁ, ଯେପର୍ଯ୍ୟନ୍ତ ଚିହ୍ନି ନ ପାରିଛ ଆର ଇଏ କେମିତି ପିଲା। ଆଉ ବହୁତ ସାରା ଲୋକ ଅଛନ୍ତି ମୁହଁରେ ପୁରା ଧଳା ପରଦା ଘୋଡ଼େଇକି ଭିତରଟା ପୁରା ଅଙ୍ଗାର, ଅଛନ୍ତି କି ନାଇଁ? ଆଉ ମୁଁ ଭାବୁଛି ଆପଣମାନଙ୍କ ସହିତ ବି ଏମିତି କିଛି ହେଇଥିବ। ସରଳ ବିଶ୍ୱାସ କରିସାରିଲା ପରେ ତାକୁ ବିଶ୍ୱାସର ସବୁ କିଛି କରି, ମାନେ ତାହାକୁ ତା ପାଇଁ ସବୁ କିଛି କରିସାରିଲା ପରେ ସେ ତମକୁ କ'ଣ କରିବ? ମାରିଲା ଧକ୍କା। ତାପରେ ଏମିତି ନିଶ୍ଚିତ ସମସ୍ତଙ୍କ ସହିତ ହେଇଥିବ ଭାବୁଛି। ଆଉ ଯାହା ସହିତ ହେଇଛି ସେ ବି ଷ୍ଟ୍ରଙ୍ଗ, ନିଜକୁ ନିଜେ ହିଁ ଭଲରେ ରଖନ୍ତୁ, ନିଜକୁ ଭଲ ବାଟରେ ଯିବାକୁ ଦିଅନ୍ତୁ। ଆଉ ଭାବନ୍ତୁନି କି ସିଏ ହିଁ ମୋତେ ଏମିତି କଲା, ତ ତାକୁ ତା ବାଟରେ ଯିବାକୁ ଦିଅ, ତାକୁ ଆମର ରିଭେଞ୍ଜ ନେବାର ନାହିଁ। ତ ଆମ ପାଖରେ ଯାହା ଅଛି ସେଇଟା ଆମର, ଠିକ୍ ଅଛି? ତ କିଏ ଆମ ସହିତ କ'ଣ କଲା କ'ଣ ନ କଲା ଫରକ ଯାଉନି। ଯଦି ସେ ଆମକୁ ନେଇକି ନିନ୍ଦା ଅପବାଦ ବି କରେ, ତାହେଲେ ଆମେ ଜାଣିବା ସିଏ ହେଉଛି ଆମ ବିଷୟରେ କଥା କହୁଛି, ଆମେ ତାଠୁ ସେତିକି ଉଚ୍ଚାରେ ହେଲା। ତେଣୁ ଭଲ ଆଉ ଖରାପ ଭିତରେ ପାର୍ଥକ୍ୟ ତ ନିଶ୍ଚିତ ଜାଣିପାରିଥିବେ। ତେଣୁ ଏବେ କିଏ ଭଲ ଆଉ କିଏ ଖରାପ ତାକୁ ଦେଖିବେ, ଆଉ ଭଲ ସଜ୍ଜନ ସହିତ ହିଁ କେବଳ ସାଙ୍ଗ ହେବେ ନା ଖରାପ। ଆଉ ଯଦି କିଏ ଖରାପ ଅଛି ତାକୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରିବେ। Thank you for watching my video, ଧନ୍ୟବାଦ। ପରିଶେଷରେ like, share and subscribe and smile. Tata, bye bye.